ಪಗಬಿನು ಚಲೈ ಸುನೈಬಿನು ಕಾನಾ ಕರಬಿನು ಕರೈ ಕರ್ಮ ವಿಧಿ ನಾನಾ ಜಯ ಜಗನ್ನಾಥ ಜಯ ಜಗನ್ನಾಥ ଆଜି ପବିତ୍ର ଘୋଷଯାତ୍ରା ଏ ଅବସରରେ ଆସନ୍ତୁ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ଦେଖନ୍ତୁ ଆଜି ଯୋଉ ରଥଯାତ୍ରାଟା ବହୁତ ଯେ ମଜା ନେଇକିରି ସବୁ ଭକ୍ତମାନେ ଇଏ ବିତେଇଛନ୍ତି ଆଉ ଯୋଉ ପୋଲିସ ପ୍ରଶାସନ ଆମର ଯୋଉ ପ୍ରଶାସନ ତରଫରୁ ସବୁ ଠିକ୍ ଠାକ୍ ଚାଲିଥିଲା ଆଉ କୌଣସି ଅସୁବିଧା ବି ହେଇନି ଆଉ ତାକୁ ସବୁ ନଜର ରଖିକି ଗତ ବର୍ଷ ଯେମିତି ହେଇଥିଲା ତାକୁ ନଜର ରଖିକିରି ଏ ବର୍ଷ ବହୁତ ସଜାଗ ହେଇକିରି ପ୍ରଶାସନ ଯୋଉ ପ୍ରକାର ଆମେ ଆରେଞ୍ଜମେଣ୍ଟ କରିଥିଲେ ବର୍ତ୍ତମାନ ସୁରପୁରରେ ରଥ ଆସିକିରି ମାଉସୀ ମା ମନ୍ଦିର ପଦାର୍ପଣ କରୁଛନ୍ତି ଆମର ଖଡ଼ିଆଳରେ ଯେ ସ୍ୱାଧୀନ ହେଲା ପୂର୍ବ ଦିନ ଠାରୁ ରାଜା ବ୍ରଜରାଜ ସିଂହଙ୍କ ଠାରୁ ଏଇଠି ରଥ ଟଣା ହଉଛି ଆମର ବଳଦେବ ମୋହନ ମହାପ୍ରଭୁ ପତି ଦବାମୋହନ ମହାପ୍ରଭୁ ଏବଂ ଜଗନ୍ନାଥ ମନ୍ଦିର ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥଙ୍କ ରଥ ଏବେ ଆରମ୍ଭ ହେବାକୁ ଯାଉଛି ସେଟା ପହରା ସରିଲାଣି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଠାକୁରଙ୍କ ଦର୍ଶନ ପାଇଁ ଏଇ ବଡ଼ଦାଣ୍ଡରେ ଉପସ୍ଥିତ ହେଇକି ଅଛନ୍ତି ଦେଖନ୍ତୁ ଏଇଟା ହଉଛି ରଥଯାତ୍ରା ବା ଘୋଷଯାତ୍ରା ଯାହାକୁ କହନ୍ତି ବର୍ଷକୁ ଥରଟିଏ ଆସେ ଏବଂ ଏଇଟା ହିଁ ଏଭଳି ଏକ ଦିନ ଯେଉଁଦିନ କି ଭକ୍ତ ଏବଂ ଭଗବାନ ଏକାକାର ହୁଅନ୍ତି ଆଉ ସେଇ ଯୋଉ ଗୁଣ୍ଡିଚା ଯାତ୍ରା ଆଜି ହେଇଛି ଯେଉଁଥିପାଇଁ ଦର୍ଶକ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଆଜି ଆପଣ ଦେଖନ୍ତୁ ରଥ ଏବଂ ପଥ ଉଭୟ ପ୍ରସ୍ତୁତ ଏବଂ ସବୁଆଡ଼େ ଜଗନ୍ନାଥମୟ ରଥ ଜଗନ୍ନାଥମୟ ଭକ୍ତ ଜଗନ୍ନାଥମୟ ପଥ ଜଗନ୍ନାଥମୟ ଏବଂ ଏଇଟା ହଉଛି ଜଗନ୍ନାଥଙ୍କର ମାନବୀୟ ଲୀଳାର ଏକ ସ୍ୱରୂପ ଜୟ ଜଗନ୍ନାଥ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥ ଉପରେ ଯଦି ଆମେ ଆଜି ରଥଯାତ୍ରା ଦିନରେ ଭଗବାନଙ୍କର ଦର୍ଶନ କରିବା ତାହେଲେ କୋଟି ଜନ୍ମର ପାପ ଆମର କ୍ଷୟ ହୋଇଯାଏ ରାଜା ବିଶ୍ୱବସୁ ଯେତେବେଳେ ନୀଳମାଧବଙ୍କୁ ପୂଜା କରୁଥିଲେ ସେହି ସମୟରେ ଯେତେବେଳେ ବିଦ୍ୟାପତି ଆଣି ଇନ୍ଦ୍ରଦ୍ୟୁମ୍ନଙ୍କ ଠାରେ ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରାଗଲା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରେ ଭଗବାନ ଆବିର୍ଭାବ ହୋଇ ଯେତେବେଳେ ଜଗନ୍ନାଥଙ୍କର ଜନ୍ମ ହେଲା ସେହି ସମୟରେ ହିଁ ଭଗବାନ ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଆଜିର ଦିନ ରଥଯାତ୍ରା ହେବ ଏବଂ ତାଙ୍କ ମାଉସୀ ଘରକୁ ଯିବେ ସେଥିପାଇଁ ସମସ୍ତେ ଭକ୍ତମାନେ ବ୍ୟାକୁଳ ହୋଇ ଭଗବାନଙ୍କର ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ଯୋଡ଼ି ଜଗନ୍ନାଥର ଅର୍ଥ ହେଲା ପୂର୍ବରୁ ଗୋଟିଏ ମନ୍ଦିର ଆମ ଏଠି ଜଗନ୍ନାଥ ମନ୍ଦିର ଥିଲେ ଆଉ ଏକ ଅନ୍ୟ ଏକ ମନ୍ଦିରରୁ ଜଗନ୍ନାଥଟି ଆଣି ଏଠି ପୂଜାର୍ଚ୍ଚନା କରାଯିବାରୁ ଯୋଡ଼ି ଜଗନ୍ନାଥ କୁହାଯାଏ ଆଉ ଆଜି ସମସ୍ତେ ଜାଣିଛନ୍ତି ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଶ ବିଦେଶରେ ସବୁଆଡେ ବ୍ୟାପି ଚାଲିଛି ଆମ ଏଇ ରଥଯାତ୍ରା ଆଉ ଏଇ ରଥଯାତ୍ରା ଦିନେ ଯଦି ଆମେ ଭଗବାନଙ୍କର ସହିତ ଆମର ମିଳନ ହେଇଯିବା ଦର୍ଶନ କରିବା ତାଙ୍କର ଚକ୍ଷୁରେ ଆମର ନେତ୍ରୋତ୍ସବରେ ଆମ ନେତ୍ର ମିଶିଯିବ ତାହେଲେ ଆମେ ପବିତ୍ର ହେଇଯିବା ଆଜିର ନେତ୍ରକୁ ଦିବ୍ୟ ନେତ୍ର କୁହାଯାଏ ଆଜିର ଯାତ୍ରାକୁ ରଥଯାତ୍ରା କୁହାଯାଏ ଆଜିର ବାର୍ତ୍ତାକୁ ଦିବ୍ୟ ବାର୍ତ୍ତା କୁହାଯାଏ ସେଥିପାଇଁ ତ ଭଗବାନଙ୍କର ଏଇ ଦିବ୍ୟ ଦର୍ଶନକୁ ରଥଯାତ୍ରାରେ ଆମେ ଉପଭୋଗ କରି ନିଜକୁ ଅତ୍ୟନ୍ତ ଖୁସି ମନେ କରିବା ଉଚିତ ଖରିଆରେ ଯୋଉ ରଥଯାତ୍ରା ଆରମ୍ଭ ହୁଏ ତେଣୁ ପ୍ରଥମେ ଦଧିବାବନ ମନ୍ଦିର ଯାହାକି ହେଉଛି ସପ୍ତମରୁ ନବମ ଶତାବ୍ଦୀର ସମୟର ଦଧିବାବନ ମନ୍ଦିର ଏବଂ ସେ ଦଧିବାବନ ମନ୍ଦିରରେ ପ୍ରଥମେ ଶୀତଳା ଦେବୀ ବା ମନ୍ତ୍ରପୀଠ ଥିଲା ସେଇଟା ପରବର୍ତ୍ତୀ ଅବସ୍ଥାରେ ସେଠି କେଶରି ସିଂ ଯିଏକି ହେଉଛନ୍ତି ଖରିଆର ରାଜାଙ୍କର ମାନେ ତାଙ୍କର ମାମୁଁଘର ସେ ଜୁନାଗଡ଼ରୁ ସେ ଦଧିବାମନକୁ ପ୍ରକୃତରେ ଆଣିଥିଲେ ଆଣିକି ବାହାରେ ପୂଜା ପାଉଥିଲେ ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଦେଖିବା ଯେ ବ୍ରଜରାଜ ସିଂ ଦେଓ 1899 ସେ ଯାଇଥିଲେ ପୁରୀ ଏବଂ ପୁରୀରେ ରଥଯାତ୍ରା ଏବଂ ଚନ୍ଦନ ଯାତ୍ରା ଦେଖିଲେ ଖରିଆରେ ଚନ୍ଦନ ଯାତ୍ରା ଆରମ୍ଭ କଲେ ଏବଂ ବୋଧହୁଏ 1890 ଯାହା ରାଜା ଜିତାମିତ୍ର ସିଂ ଦେଓ କହନ୍ତି 1890 ମାନେ ରଥଯାତ୍ରା ଆରମ୍ଭ ହେଉଛି ତେଣୁ 135-136 ବର୍ଷର ପୁରାଣ ପରମ୍ପରା ତାରି ଭିତରେ ଆମେ ଯଦି ଦେଖିବା ତାହେଲେ ସେ ଦଧିବାମନ ଭିତରେ ଚତୁର୍ଦ୍ଧା ମୂର୍ତ୍ତି ହିଁ ବିରାଜମାନ କରିଛନ୍ତି ତାପରେ ଆମର ଆଉ ଗୋଟିଏ ହେଲା ଯୋଉଟା କି ସାନଗୁଡ଼ି ଆମେ କହୁଛୁ ସାନଗୁଡ଼ିରେ ବା ମନ୍ଦିର ଯାହା କହୁଛୁ ଗୁଡ଼ି ସେଇ ମନ୍ଦିରରେ ଆମର ପତିତ ପାବନ ଏବଂ ଯିଏକି ସିନାପାଲିର ଜାମଗାଁରୁ ଆଣିଥିଲେ ରାଜା ଏବଂ ଆଣିଲା ପରେ ବାଟରେ ଲୋକମାନେ ଆସିଲେ ତାଙ୍କୁ ନେଇଯିବା ପାଇଁ କିନ୍ତୁ ଦୁଆଝର ନଦୀରେ ବାଲିରେ ତାଙ୍କୁ ପୋତିକି ଲୁଚେଇ ଦେଲେ ରାତିରେ ଏବଂ ସକାଳୁ ଆସିଲେ ଆସିଲା ପରେ ଖରିଆରରେ ଯେହେତୁ ସେ ହେଉଛନ୍ତି ପତିତ ପାବନ ସମସ୍ତଙ୍କୁ ଦର୍ଶନ ଦେବେ ତେଣୁ ଖରିଆର ଯୋଉ ସିନାପାଲି ପଟୁ ଆସିଲା ଅଛି ଯୋଉ ରାସ୍ତା ସେଇ ରାସ୍ତାର ବାଟେ ବାଟେ ସୁବର୍ଣ୍ଣୀ ବ୍ରାହ୍ମଣୀ ଯିଏକି ପ୍ରଧାନମୁଢି 85 ରୂପା ମୁଦ୍ରା ଥିଲା ସେ ମନ୍ଦିର ପହିଲା ନିର୍ମାଣ କଲା ପରବର୍ତ୍ତୀ ଅବସ୍ଥାରେ ରାଜା ମାନେ ରତନ ସିଂ କୁଲୁଭଟାରେ ଜମି ଦେଇ ଏବଂ ତାର ରକ୍ଷଣାବେକ୍ଷଣ କରି ସେଠି ସେ ପୂଜା ପାଇଲେ ତୃତୀୟରେ ଯୋଉ ମଝିଆ ଗୁଡ଼ି ତାହା ହେଉଛି 1842 ମାନେ ପ୍ରକୃତରେ ରାଜା ରତନ ସିଂ ତାକୁ ନିର୍ମାଣ କରିଥିଲେ ଏବଂ ସେହି ସମୟରେ ପ୍ରଥମେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏବଂ ସୁଦର୍ଶନ ଏଇ ଚାରି ଜଣ ତାମାନେ ପୂଜା ପାଉଥିଲେ କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଇ ପାଖର ଯୋଉ ଜିତ୍ରି ଯୋଉଟା ଗାଁ ରହିଛି ତାର ଗହଣ୍ଟିଆ କୁହାଯାଏ ଶୁଣାଯାଏ ଲୋକମୁଖରୁ ଯେ କଳାପାହାଡ଼ ଆକ୍ରମଣ କଲା ପରେ ସେ ଜଗନ୍ନାଥଙ୍କୁ ଲୁଚେଇବା ପାଇଁ
ଯେମିତି ପୁରୀର ଜଗନ୍ନାଥଙ୍କୁ ଲୁଚାଇବା ପାଇଁ ଚିଲିକା, ସୋନପୁର ଏବଂ ବିଭିନ୍ନ ଜାଗାକୁ ନିଆଯାଇଥାଏ, ସେଭଳି ସେ ଧରିକି ଖରିଆର ପଳାଇ ଆସିଲେ ଏବଂ ଖରିଆର ଆସିଲା ପରେ ରତନ ସିଂହଙ୍କୁ କହିଲେ ଏବଂ ରତନ ସିଂହ କହିଲେ ଯେହେତୁ ଏଠି ତିନି ବିଗ୍ରହ ବା ଚାରି ବିଗ୍ରହ ପୂଜା ପାଉଛନ୍ତି ତେଣୁ ସେଇଠି ଦେଇଦିଅ, ଏବଂ ତାପରେ ସେଇଦିନ ଠାରୁ ସେ ତାମାନେ ରହିଗଲେ ଆମର ଜଗନ୍ନାଥ ମନ୍ଦିର ଭିତରେ। ତେଣୁ ଜଗନ୍ନାଥ ମନ୍ଦିରରେ ଯୋଡ଼ା ଜଗନ୍ନାଥ ପୂଜା ପାଆନ୍ତି ଏବଂ ତାର ବିଶେଷତ୍ୱ ଏହା ରହୁଛି ଯେତେବେଳେ ରଥଯାତ୍ରା ଆରମ୍ଭ ହୁଏ ସେ ଯୋଡ଼ା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆସନ୍ତି, ଯେହେତୁ ସୁଭଦ୍ରା ଖରିଆର ଗୋଟିଏ ରଥରେ ବିରାଜମାନ କରିଛନ୍ତି ତେଣୁ ଖରିଆର ଯେଉଁ ପରମ୍ପରା ଭିତରେ ସିଏ ନାରୀମାନେ ବା ମହିଳାମାନେ ହିଁ ସେ ରଥକୁ ଟାଣନ୍ତି। ତେଣୁ ଏଠି ଆଉ ଗୋଟେ ବିଶେଷତ୍ୱ ହେଉଛି ପୁରୀରେ ଗଜପତି ଯେତେବେଳେ ରଥ ଉପରେ ଛେରା ପହଁରା କରନ୍ତି, ଆମର ଖରିଆରେ ଆମେ ଦେଖୁଛୁ ରାଜା ଯେତେବେଳେ ଯାଆନ୍ତି ଛେରା ପହଁରା କରିବା ପାଇଁ ରତ୍ନ ବେଦିରୁ ନିଉଛାଳି ହୋଇ ବା ତାଙ୍କୁ ପୂଜା ପର୍ବଣ କରିକିରି ରତ୍ନ ବେଦିରୁ ରଥ ପର୍ଯ୍ୟନ୍ତ ତାଙ୍କର ଆରମ୍ଭ ହୁଏ ସେଇ ଛେରା ପହଁରା, ଏବଂ ଲୋକମାନେ ତାଙ୍କୁ ଦର୍ଶନ କଲେ ରହିଛି ଜଗନ୍ନାଥଙ୍କର ସେଇ ଚକା ଆଖିକି ଦର୍ଶନ ଥରେ କରିଦେଲେ ପ୍ରକୃତରେ ଆମର ସମସ୍ତ ପାପ ପୁଣ୍ୟରେ ପରିଣତ ହୋଇଯାଏ, ଯେତିକି ପାପ ଆମେ କରିନାହୁଁ ତାଠୁ ଅଧିକ ପୁଣ୍ୟ ଅର୍ଜନ କରୁ। ତେଣୁ ଯେତେବେଳେ ଖରିଆରେ ଆମେ ଦେଖିଛୁ ଯେ ପ୍ରାୟ ପାଞ୍ଚଟା ସାଢ଼େ ଚାରିଟା ପାଞ୍ଚଟା ଭିତରେ ରଥ ଟଣା ଆରମ୍ଭ ହୁଏ ଏବଂ ଚାରିଟା ପର୍ଯ୍ୟନ୍ତ ଗୋଟିଏ ବି ଜନଶୂନ୍ୟ ଥାଏ ଖରିଆର ବଡ଼ଦାଣ୍ଡ, କିନ୍ତୁ ଯେତେବେଳେ ଠିକ୍ ରଥ ଚାଲେ ସେହି ସମୟରେ ଅଗଣିତ ଜନତା ଜନସମୁଦ୍ର, ଯଦିଓ ଆଖପାଖ ଗାଁ ମାନଙ୍କରେ ରଥଯାତ୍ରା ହେଲାଣି ତଥାପି ମଧ୍ୟ ଖରିଆରେ ରଥଯାତ୍ରା ଦିନ ବହୁତ ଲୋକ ଆସନ୍ତି, ଦର୍ଶନ ଲାଭ କରନ୍ତି ଏବଂ ମନସ୍କାମନା କରନ୍ତି ଏବଂ ଭାବଭକ୍ତି ଭିତରେ ଜଗନ୍ନାଥଙ୍କୁ ତାଙ୍କର ଯେଉଁ ଆନନ୍ଦାସରୁ ଢାଳି ଦେଇ ସେ ନିଜର ଚର୍ମଚକ୍ଷୀକୁ ଜଗନ୍ନାଥଙ୍କର ସେଇ ଯେଉଁ ଚକା ଆଖି ସୂର୍ଯ୍ୟ ଏବଂ ଚନ୍ଦ୍ର ଯେଉଁ ଚକା ଆଖି ପଲକ ବିହୀନ ଆଖି ତାକୁ ଦର୍ଶନ କରିକି ସମସ୍ତେ ନିଜର ପରିବାର ଏବଂ ସମାଜର ଏବଂ ଦେଶର ଶାନ୍ତି କାମନା କରନ୍ତି। ବିଶୁଦ୍ଧ ନଡ଼ିଆ ତେଲ ଘନ ଲମ୍ବା ଓ ପଳାକେଶର ମୂଳମନ୍ତ୍ର।